ଜଣେ ଦାୟିତ୍ୱବାନ ବ୍ୟକ୍ତିର ପରିଚୟ ହେଉଛି ରୋଗ ନିରାକରଣ ନେଇ ସଚେତନ କରିବା। ଟିଭି ହାରିବ, ଦେଶ ଜିତିବ। 2025 ମସିହା ସୁଦ୍ଧା କେହି ଯକ୍ଷ୍ମା ରୋଗୀ ରହିବେ ନାହିଁ। ସମଗ୍ର ଦେଶକୁ ଯକ୍ଷ୍ମା ରୋଗ ମୁକ୍ତ କରାଯିବ, ସେହି ଲକ୍ଷ୍ୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପାଳନ କରାଯାଉଛି ଯକ୍ଷ୍ମା ରୋଗ ଚିହ୍ନଟ ପକ୍ଷ ପାଳନ। ଆଶାକର୍ମୀ ଘର ଘର ବୁଲି ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରିବେ। କୌଣସି ବ୍ୟକ୍ତିର ଯଦି ଯକ୍ଷ୍ମା ରୋଗର ସାମାନ୍ୟତମ ଲକ୍ଷଣ ଥିବାର ଜଣାପଡ଼େ ତେବେ ସେମାନଙ୍କର କଫ ନମୁନା ସହିତ ଅନ୍ୟ ସମସ୍ତ ପରୀକ୍ଷା କରାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଚିକିତ୍ସା କେନ୍ଦ୍ରରେ ଏହି ଯକ୍ଷ୍ମା ରୋଗର ମାଗଣାରେ ପରୀକ୍ଷା, ଚିକିତ୍ସା, ତା ସହିତ ପୁଷ୍ଟିକର ଖାଦ୍ୟ ପାଇଁ ସହାୟତା ରହିଛି। ଏଭଳି କିଛି ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯକ୍ଷ୍ମା ରୋଗର କାରଣ, ନିରାକରଣ ଓ ନିୟନ୍ତ୍ରଣ ନେଇ ଏକ ସଚେତନ ରଥ ଗଢ଼ିଛି। ତାହାକୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁ ପତାକା ଦେଖାଇ ଏହି ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଏଥିରେ ଡାକ୍ତର ସମ୍ବିତ ମହାନ୍ତି, ଡାକ୍ତର ଜ୍ୟୋତିକ୍ରିଷ୍ଣା ମାଝୀ, ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି, ଡାକ୍ତର ଅମୀୟ କୁମାର ଜଗଦଲା ପ୍ରମୁଖଙ୍କ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ସଗଡ଼ିଆ ପରିଚାଳନା କରିଥିଲେ। ଆଜି ଏଇଟା ଆମର ଯକ୍ଷ୍ମା ନିରୂପଣ ସାପ୍ତାହିକ ପାଳନ ହେଉଛି। 1 ତାରିଖରୁ ଷ୍ଟାର୍ଟ ହୋଇଛି, 1 ଡିସେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି 15 ଦିନ ଭିତରେ ଆମର ଆଶା ଦିଦିମାନେ ଗାଁ ଗାଁ ଘର ଘର ଖୋଜି ବୁଲିକରି ଯକ୍ଷ୍ମା ଲକ୍ଷଣ ଜନିତ ରୋଗୀମାନଙ୍କୁ ତାଙ୍କର କଫ ନମୁନା ଦେଇକରି ହସ୍ପିଟାଲ ପଠାଇବେ। ଏଠି ଚିହ୍ନଟ ହେଲେ ତାଙ୍କୁ 6 ମାସର ଔଷଧ ପ୍ରଦାନ କରାଯିବ। ଏହା ଏହି ଯୋଜନାରେ ଆମର ଯେଉଁ ଏରିଆରେ ଯକ୍ଷ୍ମାର ବେଶୀ ପ୍ରାଦୁର୍ଭାବ ରହିଛି ସେହି ଗାଁମାନଙ୍କୁ ଚିହ୍ନଟ କରାଯାଇଛି। 6ଟି ଗାଁ ଆମ ବ୍ଲକରେ ନିଆଯାଇଛି। ସେଥିଲାଗି ଆମର ଆକ୍ଟିଭ ଫୋକସ୍ ରହିବ ସେହି 6ଟି ଗାଁ ଉପରେ, ଏବଂ ସେହି ଗାଁର ପ୍ରତ୍ୟେକ ଘର ଆଶା ଦିଦିମାନେ ବୁଲିବେ ଏବଂ ବୁଲିକରି ସେହି ଗାଁ ଭିତରୁ କେସ୍ମାନଙ୍କୁ ଚିହ୍ନଟ କରି ହସ୍ପିଟାଲକୁ ପଠାଇବେ ପରୀକ୍ଷା ଇଏ କରିବା ପାଇଁ। ମୋ ନାଁ ହେଉଛି ହେମନ୍ତ କୁମାର ସଗଡ଼ିଆ ଆଉ ମୁଁ ଅଛି PHSSC କଲମପୁର। ଆଜି ଏଇ କାର୍ଯ୍ୟକ୍ରମଟା ହେଲା ଆମର ଯେହେତୁ ସରକାରଙ୍କର 2025 ସୁଦ୍ଧା TV ଫ୍ରି କରିବାର ଅଛି, ସେଇଟା ଲାଗି ଏଇ କାର୍ଯ୍ୟକ୍ରମଟା ଚାଲିଛି। ଆଉ ତା ବ୍ୟତୀତ ଆଉ ବହୁତ କାର୍ଯ୍ୟକ୍ରମ ଆମର ଯକ୍ଷ୍ମା ମୁକ୍ତ ଲାଗି ଚାଲିଛି। ଗୋଟେ ହେଲା ଏବେ ଆକ୍ଟିଭ କେସ୍ ଫାଇଣ୍ଡିଂ, ଯେଉଁଟାକି 1 ଡିସେମ୍ବର 1 ତାରିଖରୁ ଆପଣଙ୍କର 15 ଡିସେମ୍ବର ଯାଏ ଆଶା ଭଉଣୀମାନେ ଘର ଘର ବୁଲି ସେମାନେ ସର୍ଭେ କରିବେ, ଆଉ ସସ୍ପେକ୍ଟ କଲେ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରେରଣ କରିବେ। ଆଉ TV ଯେତେବେଳେ କନଫର୍ମ ହେଲା ପରେ ସେମାନଙ୍କୁ ଡଟ୍ସ ମାଧ୍ୟମରେ ଆଶା ଭଉଣୀମାନଙ୍କ ଔଷଧ ଦେବେ ଗାଁରେ। ଆଉ ଇତିପୂର୍ବରୁ ଆଉ ଗୋଟେ ପ୍ରୋଗ୍ରାମ୍ ବି ଚାଲିଥିଲା ଆମ ଦୁର୍ଗମ ଅଞ୍ଚଳରେ ଯକ୍ଷ୍ମା ରୋଗୀ ଚିହ୍ନଟ, ସେଇଟା ବି ବର୍ତ୍ତମାନ ଚାଲିଛି ସେ କାର୍ଯ୍ୟକ୍ରମଟା। ଆଉ TV ରୋଗୀମାନଙ୍କୁ ଯେତେବେଳେ ଚିହ୍ନଟ କରାହେଲା ବା ଚିକିତ୍ସା ପ୍ରଦାନ କରାହେଲା ସେ ସମୟରେ ସରକାରଙ୍କ ଦ୍ୱାରା ଆମର ଗୋଟେ ଆର୍ଥିକ ସହାୟତା ପ୍ରଦାନ କରାହେଉଛି ନିଷ୍କ୍ରିୟ ମାଧ୍ୟମରେ। ସେଇଟା ପ୍ରତ୍ୟେକ ରୋଗୀଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ ନେଉଛନ୍ ସେମାନଙ୍କୁ 500 ଟଙ୍କା ଲେଖା ପ୍ରତି ମାସରେ, ଯେହେତୁ ସେମାନଙ୍କର ରୋଗରେ ଆକ୍ରାନ୍ତ ହେଲା ପରେ ତାଙ୍କର ଅର୍ଥନୈତିକ ମାନଦଣ୍ଡ, ଶାରୀରିକ ଅସୁସ୍ଥତା ଯୋଗୁଁ ସେମାନେ ଆଉ କର୍ମକ୍ଷମ କରିନି ପାରନ୍, ସେଟା ଲାଗି ସରକାର ସେମାନଙ୍କୁ ଖାଦ୍ୟପେୟ ଲାଗି ପୁଷ୍ଟିକର ଖାଦ୍ୟ ଖାଇବା ଲାଗି 500 ଟଙ୍କା ଲେଖା ପ୍ରତି ମାସେ, 6 ମାସ ଯିଏ ଖାଇଲା ତାକୁ 6 ମାସ ହିସାବରେ 3000 ଟଙ୍କା ପ୍ରଦାନ କରାଯାଉଛି, ତାଙ୍କର ଆକାଉଣ୍ଟରେ ଏକା ଦିଆହେଉଛି। ଆଉ ଆମର ଯେହେତୁ କଲମପୁରକୁ ଯକ୍ଷ୍ମା ମୁକ୍ତ ବ୍ଲକ ହିସାବରେ ନିଆହେଇଛି, ଆଉ ସେହି ହିସାବରେ ଆମେ ଏହି କାର୍ଯ୍ୟକ୍ରମଟା ବର୍ତ୍ତମାନ ଚାଲୁ ରଖିଛୁ। କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।